ହ୍ୟାଲୋ ସାଙ୍ଗମାନେ ଆଜି ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୋ ନାଁ ଶୁଭମ। ଆଜି ଓଡ଼ିଆ ପ୍ଲେୟାର ହେଇଛି, ଓଡ଼ିଆ ପ୍ଲେୟାର ସହିତ ଖେଳିବା। ଆଉ ଚାଲ ଖେଳ କ'ଣ ହେଉଛି ତାହା ହ୍ୟାଲୋ ହ୍ୟାଲୋ ଷ୍ଟାର୍ଟ କଲି, ଦେଖିକି ଖେଳିବୁ ହେଲା। ହ୍ୟାଲୋ ହ୍ୟାଲୋ ଭାଇ, ସିଏ ଭାଇ କ'ଣ କରିବି, ତା ନେଟୱାର୍କ ଫେଟୱାର୍କ ପାଉନି ବୋଧେ, ସେଇଥିପାଇଁ କଥା ହେଉନି। Free Fire India is set in a virtual. କାଳିଆ ଭାଇ ଥିଲେ, କାଳିଆକୁ ଡାକିଥିଲେ ହେଇଥାନ୍ତା ଭାଇ। ହଉ ଚାଲ, ଓଡ଼ିଆ ପ୍ଲେୟାର ସବୁ ଭାଇ, ଦୁଇ ଜଣ ଓଡ଼ିଆ ପ୍ଲେୟାର ତ ହେଇଯାଇଛୁ। ଭିଡ଼ିଓ ବନେଇବା ଚାଲ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆରେ ତମ ମାଇକ୍ଟା କ'ଣ ଇଏ ହେଇଯାଇଛି କି? ହଉ ହଉ ତମେ ଖେଳ ଖେଳ। ଭାଇ 99 ହେଇଯାଇଛି ଭାଇର। ଭାଇ ଏଇଠିକି ଆସ ବନ୍ଧା ଆସିବ Enemy here. ଗୋଟେ ଡାଉନ୍। First doom. ଗଲା କୋଉଠି ଉପରେ? ଆବେ ଉପରକୁ ଯିବା ବାଟଟା କୋଉଠି ଭାଇ? ଉପରକୁ ଯିବା ବାଟଟା ଭାଇ ପାଉନି। ହଉ ଚାଲ ଚାଲ, ହଉ ସେ ଆସୁ ଆସୁ ଆସୁ। ନାଇଁ ନାଇଁ ଥାଉ Double ଥାଉ, ମୁଁ takedown. ଜିତେଇବି। ତମେ ଖେଳ, ମୁଁ ଜିତଉଛି ହେଲା। ଦେଖ ଏଇଟା ବୋଇଆ ହଁ ଏଇଟା ମୁଁ ଜିତେଇବି, ଯାହା ହେଲେ ବି ଜିତେଇବି ହେଲା, ଟେନସନ୍ ନିଅନି। ୟୁଏମ୍ପିଟା ଖାଲି ଆସିବ ହାତକୁ ଭାଇ। ୟୁଏମ୍ପି ଯିଏ ମତେ ଧରେଇଦବ ଫାଷ୍ଟ। Heading to supply point. କ'ଣ ଓଡ଼ିଆ ପ୍ଲେୟାର ଆସିନି, ତାଙ୍କ ସହିତ ଖେଳୁଛି। ଏଥରକ ଆଉ ବାହାର ପିଲାଙ୍କ ସହିତ ନୁହଁ, ଓଡ଼ିଆ ପ୍ଲେୟାରଙ୍କ ସହିତ ଖେଳିବା ଗେମ୍। ବାହାର ପିଲା ଯିଏ ଆସିବ କିକ୍ କରିବା ଭାଇ, ଓଡ଼ିଆ ପ୍ଲେୟାରମାନଙ୍କ ସହିତ ଖେଳିବା ଗେମ୍ ଖେଳିବା ଏଥରକ। ଭାଇ ଏନିମି ଆଇଲା ଏନିମି ଦୌଡ଼ି ଆଇଲା। ସବା ଦିଟାରେ ଭାଇ ଭଲ ରହିତେ ଯେମିତି ହେଲେ ବି ଜିତେଇବି ମୁଁ, ହରେଇବାର ଚାନ୍ସେସ୍ ନାହିଁ ରହିତା। ଆରେ ରହିତା ଜିତେଇବି ଏମିତି ହେଲେ ବି। ଆରେ ୟୁଏମ୍ପି ଆଇଲା ରେ। ଏ ସର୍ଟ ତୁ ୟୁଏମ୍ପି ନେଲୁ? Head there. ହ୍ୟାଲୋ, ଏଇଟା ତୋର କୋଉ ମୋବାଇଲ? ହ୍ୟାଲୋ, ଏଇଟା କୋଉ ମୋବାଇଲ ତୋର? ଆରେ 99 କ'ଣ? ଆରେ 99 ଏବେ ତୋର ପଳଉଛି ବୋଧେ। ଏନିମି ଦେଖି ସାରିଲିଣି, ଚାରିଟାଙ୍କ ଗୋଟାଏ ଜାଗାରେ ଆଉଛନ୍ତି ହେଲା, ପୁରା ସିଧାରେ। ମୁଁ ଦେଖି ସାରିଲିଣି, ମୁଁ ରସ୍ କରୁଛି ତାଙ୍କ ପଛପଟୁ ହେଲା। ମୁଁ ପଛପଟୁ ଭିଡ଼ୁଛି ଆଉ। First doom. Help me. ଗୋଟେ ଡାଉନ୍ ରେ ଭାଇ, ଗୋଟେ ଡାଉନ୍। ଆରେ 1v2 ଭାଇ କେମିତି କରିବି ଭାଇ? ତମେ ସବୁ ସଫା ହେଇଯାଉଛ କେମିତି ଭାଇ, ମୁଁ ବୁଝିପାରୁନି।
Double अरे takedown. 1v3 1v2 न भाई केते करी भी कहियो आगो मो सहित कवर दियो मते हला मते कवर दियो पछो ओडिया प्लेयर हेलो पछो कवर दे मु सफा करछि रहता ए बड़े चला ए बड़े कवर दे हला मो भिडी की मारीबी Head there. अरे तोर 5G मोबाइल तो ये ठीक है अखड़ चलिबो स्मूथ बॉडी एनीवे पे पड़ना है थी हला हां ए बड़ा सो चलो एकदम लिंक नहीं लगे हो नहीं ଟିକେ ବାହାର କହିଲି ଭାତ एनी वाले मु देखुची ऊपर पडू मु देखुची एनी मारा माने रश करो इधर Head there. अबे रश करो Enemy here. के तो कौन करी मता कहू बाऊ गोटे के Double takedown. को पटे एनिमी को पटे ଏଇଟା Triple takedown. बड़ा बाहर कर ली देखलु राउंड कर बाहर करिया को जमे तले भी राउंड बाहर करी टोटली हारियोनी कर टोटली हारियोनी मना कर देली हला समबदे खाली सफा ही जाउछ टोटली Head there. भाई यदि वीडियो लगा भल लागुची लाइक सब्सक्राइब करो हेलो देखी कवर दे मते ला देखु छी गाइला मो पटे सब तक ये अरे ओडिया प्लेयर की कोन कहबी तू को पटे କଣ କଣ କିଛି ଥୋଇନି अरे ओडिया प्लेयर भाई अरे भाई वो कौन ଥୋଇନି ମୁଁ Help me. First doom. बड़े अछि बढ़िया अछि चलो रश करो दीटा चलो अबे कौन 1v1 हबो देखे 1v1 हबो देखे बढ़िया 1v1 Double हला takedown. बढ़िया एक नंबर बढ़िया खेला भाई लाइक सब्सक्राइब करो एक नंबर पे भाई भाई पछोडू आओ चला देखो Resources here. अरे मते जण कवर दवा को जण बस मो पाखरे Resources here. हेलो मेरे पीछे आ जाओ मेरे को कवर दो कवर दवा को जण नाती भाई मु न खेली गेंद भाई मुझे दी डाउन ली मते रिवाइव दवा को जण थिवा दरकार Thanks. अरे मेरे पीछे आ जा
हाँ हाँ भाई तुम चले जाओ ହଉ ଭାଇ ଆସ ଆସ ଯାଉଛି କି ଦେଖିଲ ହଁ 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 ମୋ ପଛରେ ଅଛ ବା ଦେଖୁଛି ଏନିମି ଆସିଲେ ମତେ ଦେଖିକି ତାକୁ ହେଡସଟ୍ ମାରିବ ଆଉ ବଡି ବଡି ମାରିକି ମାରିବନି ଦେଖ ଏନିମି ହଁ ଏନିମି ହଁ ହଁ ଦେଖି ସାରିଲିଣି ଭାଇ ତିନିଟାଙ୍କ ଏଇଠି ତଳୁ ଟିକେ ମାର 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 ମୁଁ ତଳକୁ ଯାଉଛି ଭାଇ ମୁଁ ତଳକୁ ଯାଉଛି ମୁଁ ତଳକୁ ଯାଉଛି ତୁ ଉପରେ ଥା ଆଚ୍ଛା ତୁ ଉପରେ କବର ଦେ ବଡା ଗୋଟେ ଡାଉନ୍ ଅଛି ଦିଟା ଡାଉନ୍ ଚାଲ ଚାଲ First doom. ଦିଟା ଡାଉନ୍ ଏଇ ଅନୁସାରେ ଖେଳ ଦିଟା ଡାଉନ୍ କଲି ବଢିଆ Triple takedown. ହାରିବାର ନାହିଁ ଭାଇ ଚାନ୍ସ ନାହିଁ ମୁଁ ତ ଦାଦା ହାରିବ ଭାଇ ତମେ ହେଲା ଏମିତି ହିଁ ଖେଳ ଆରେ ଓଡ଼ିଆ ପ୍ଲେୟାର ଗୋଟାଏ କିଲ୍ କରିନ ଭାଇ ହଉ ତମେ ଖେଳ ଦେଖିକି ଖେଳ 99 ହେଇଯାଉଛି ତ ଏଇଥିପାଇଁ ଦେଖିକି ଖେଳ ଭାଇ ଆରେ ଉପରକୁ ଯିବାକୁ କୋଉ ଗୋଟେ ବାଟ ଅଛି ନୂଆ ମ୍ୟାପ୍ ଗୁରା ମୁଁ ଦେଖୁଛି ଆଜି ଭାଇ ଏଇ ଛାତ ଉପରକୁ ଯିବାକୁ ବାଟଟା କୋଉଠି ଏଇ ଯୋଉ କୋଠ Everybody. ତା ଉପରକୁ ଯିବାକୁ ଏଇପଟେ ବାଟ ମିଳିଗଲା ଏଇପଟେ ଆସ ବାଟ ମିଳିଗଲା ହଁ ତମ କଭର ଦଉଛି ହେଲା କଭର ନିଅ ଏନିମି ଦେଖି ସାରିଲାଣି ଆରେ ଜଲ୍ଦି ରିଭାଇଭ୍ ଦେ ଆଉ ଆଟାକ୍ କରନି ରିଭାଇଭ୍ ଦେ Thanks. जानी तळपटू रामू देखुची अरे पूरा खत्म हो सारे आउ गोटे बंदा अच्छी भाई अरे पूरा रड भाई एक नंबर रड भाई First doom. Double takedown. एक नंबर भाई कौन कहू एक नंबर भाई जीते दवा भाई एक नंबर जीते देला चलो ओडिया प्लेयर को डाकिया से कौन पलैला भाई देखिया रही था डाकिले जना पड़ो टोटाली ऑफलाइन मत पलैला ओ अच्छा भाई अच्छे ना ऑनलाइन ओडिया प्लेयर अच्छे ओडिया प्लेयर हेलो ओडिया प्लेयर हेलो ओडिया प्लेयर हाँ भाई क्या लगिला खेलटा हाँ भल लगिला गिल्ली कहाँ मेरी कोशिश चल हाँ गिल्ली कहाँ एडा भाई जनक भाई रो गिल्ड रे तू बाहर जाओ ना कौन करिया ए गिल्ड का सिवा जस्ट टिके ना पूरा ये वीडियो ऑफ कर दे भाई आज भी एतिकी आ काली वीडियो पकेगा टाटा बाय बाय आज भाई जाइथिले ओडिया प्लेयर आइथिलु आ मु आइथिलि भाई आज सीएस पूरा हारिया मैच को जीते गई भाई आज कोन प्लेयर भी बड़ा कर आ टाटा बाय बाय गुड बाय काली वीडियो पकेगा